ଜଣେ ବନ୍ଧୁ ଯିଏ ତୁମର ଲୁହକୁ ବୁଝିଥାଏ ସେ ସେହି ଅନେକ ସାଙ୍ଗମାନଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ ଯିଏ କେବଳ ତୁମର ହସ ଜାଣେ। ଯେଉଁ ପ୍ରେମ ବନ୍ଧୁତାରୁ ଆରମ୍ଭ ହୋଇଥାଏ ସେ ପ୍ରେମ ବହୁତ ସୁନ୍ଦର ହୋଇଥାଏ। ବନ୍ଧୁ ସମ୍ପର୍କ ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖନ୍ତୁ ଯିଏ ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା କାରଣକୁ ବୁଝିପାରୁଥିବେ ପଛରେ ଥାଇ। ଜଣେ ଭଲ ବନ୍ଧୁ କୁହେ ଅଚିହ୍ନା କର ନା, କିଛି ଅସୁବିଧା ହେଲେ ମୁଁ ତ ସାଙ୍ଗରେ ଅଛି। କିନ୍ତୁ ଜଣେ ପ୍ରକୃତ ବନ୍ଧୁ କୁହେ ମୁଁ ଥିବା ଯାଏ ତୋର କେବେ ଅସୁବିଧା ହେବାକୁ ଦେବିନି ରେ ସାଙ୍ଗ। ଜୀବନ ସହିତ ସମୟ ବଦଳିଯାଏ, ସମୟ ସହିତ ଜୀବନ ବଦଳିଯାଏ। ସାଙ୍ଗମାନଙ୍କ ସହିତ ସମୟ ବଦଳେ ନାହିଁ, କେବଳ ସାଙ୍ଗମାନେ ସମୟ ସହିତ ବଦଳି ଯାଆନ୍ତି। ବନ୍ଧୁ ନିଜର ନିଜର କୁହନ୍ତି ସଭିଏଁ, କେହି ନୁହେଁ ଏଠି କାହାର। ସ୍ୱାର୍ଥ ସରିଗଲେ ଆବଶ୍ୟକତା ବିଷୟରେ ସବୁ ଖେଳ ଦୁଇ ଦିନର, ସବୁ ଖେଳ ଦୁଇ ଦିନର। ମନେ ରଖନ୍ତୁ ବନ୍ଧୁ, ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏଇ ଦୁନିଆରେ ବଞ୍ଚିବାର ଅଛି ତେବେ ନିଜକୁ କାହାଠାରୁ କମ୍ ଭାବନ୍ତୁ ନାହିଁ। ସ୍ନେହ ପ୍ରେମ ଡୋରେ ବନ୍ଧା ହୋଇ ସର୍ବେ ଲଭ ତୁମେ ସରଗ ସୁଖ। ଶାନ୍ତି ମୈତ୍ରୀ ବାଣୀ ପ୍ରଚାରିତ ହେଉ, ଘୁଞ୍ଚି ଯାଉ ସବୁ ଦୁଃଖ, ଘୁଞ୍ଚି ଯାଉ ସବୁ ଦୁଃଖ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।